आपण माने बहु कम लोक जानिथिबे भगवान महादेव आ भगवान विष्णुଙ୍କ ଠାରୁ ଏକ ସନ୍ତାନ ଜନ୍ମ ନେଇଥିଲେ। ଏହା ସେହି ସମୟର କଥା। ମହିଷାସୁରର ଗୋଟେ ଭଉଣୀ ଥିଲା ଯାହାର ନାମ ହେଉଛି ମହିଷୀ। ମହିଷୀ ଭଗବାନ ବ୍ରହ୍ମଦେବଙ୍କ ଠାରୁ ଏପରି ବର ମାଗିଥିଲା ଯେ ତାକୁ ଏପରି ଏକ ବାଳକ ମାରିପାରିବ ଯେ ଭଗବାନ ଶିବ ଆଉ ଭଗବାନ ବିଷ୍ଣୁଙ୍କର ଅଂଶ ହୋଇଥିବ। ମହିଷୀ ତାର ବରଦାନର ଫଳକୁ ଦୁରୁପଯୋଗ କରି ଦେବତା ଓ ମାନବଙ୍କୁ ବହୁ କଷ୍ଟ ଦେବାକୁ ଲାଗିଲା। ସେହି ସମୟରେ ଭଗବାନ ବିଷ୍ଣୁଙ୍କର ମୋହିନୀ ଅବତାର ଆଉ ଭଗବାନ ମହାଦେବଙ୍କ ଉର୍ଜାରୁ ଏକ ସନ୍ତାନ ଜନ୍ମ ନେଲେ ଯାହାର ନାମ ହେଉଛି ହରିହର ପୁତ୍ର ସ୍ୱାମୀ ଆୟପ୍ପା। ଭଗବାନ ଆୟପ୍ପା ଆଜି ବି କେରଳର ସବରୀମାଳାରେ ତପସ୍ୟାରେ ବସିଛନ୍ତି। କୁହାଯାଏ ଯେଉଁ ଭକ୍ତମାନେ ମକର ସଂକ୍ରାନ୍ତି ଆଗରୁ 41 ଦିନ ପର୍ଯ୍ୟନ୍ତ କଠିନ ସାଧନା କରି ଭଗବାନଙ୍କର ମାଳା ଜପିଥାନ୍ତି ସେହି ଭକ୍ତମାନଙ୍କୁ ମକର ସଂକ୍ରାନ୍ତି ଦିନ ଭଗବାନ ଆୟପ୍ପା ଏକ ଜ୍ୟୋତି ରୂପରେ ଦର୍ଶନ ଦେଇଥାନ୍ତି।